ଆଉ ଗୋଟେ ଦାୟିତ୍ୱ ମୁଣ୍ଡ ଉପରେ ନଦା ହେଲା। ଆମର ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବିକାଶ ପ୍ରଥମେ। ଯେତେ ଭ୍ରଷ୍ଟାଚାର ହୋଇଛି, ଅନ୍ୟାୟ ହୋଇଛି, ତାର ମଧ୍ୟ ତଦାରଖ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ। ତାପରେ ବିକାଶ କାମ ହେବ। 4.5 କୋଟି ଲୋକ ଆଜି ଭାରତୀୟ ଜନତା ପାର୍ଟିକି ବିଜୟର ଦ୍ୱାରଦେଶରେ ପହଞ୍ଚାଇ ବିଜୟର ପତାକା ଉଡ଼ାଇଛନ୍ତି। ତାଙ୍କର ଆଶା ଆକାଂକ୍ଷାକୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ, ଏମ୍ଏଲ୍ଠୁ ଆରମ୍ଭ କରି ବିଧାୟକ, ଲୋକସଭା ପର୍ଯ୍ୟନ୍ତ ସମସ୍ତ ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ ତାକୁ ପୂରଣ କରିବେ। ଭାରତୀୟ ଜନତା ପାର୍ଟିର ଗୋଟିଏ କାମ ହେଉଛି ଯେ ରାଷ୍ଟ୍ରର ଉନ୍ନତି, ରାଜ୍ୟର ଉନ୍ନତି, ବ୍ୟକ୍ତିର ମଧ୍ୟ ଉନ୍ନତି। ତେଣୁ ଆମେ ସମସ୍ତ ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ କାମ କରିବୁ, କାହାକୁ ଅସନ୍ତୁଷ୍ଟ କରିବୁ ନାହିଁ। ଏବଂ ଆସନ୍ତା 5 ବର୍ଷ ଆପଣ ଦେଖିବେ ବା ଓଡ଼ିଶା ଗୁଜୁରାଟର ଭଳି ରାଜ୍ୟରୁ ଆହୁରି ଆଗକୁ ଯାଇଥିବ ବିକାଶରେ, ଏଥିରେ ଆପଣମାନେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ଯାହା ଅନ୍ୟାୟ ଅନୀତି ହୋଇଛି, ଭ୍ରଷ୍ଟାଚାର ହୋଇଛି, ତାକୁ ତଦାରଖ କରାଯିବ, ଦୋଷୀକି ଦଣ୍ଡ ଦିଆଯିବ ଏବଂ ସବୁ ସାମ୍ନାରେ ସବୁ ଯେତେ ବିରୋଧୀ ଦଳର ଆସିବ ହାୱା, ଆମେ ତାକୁ ସମସ୍ତେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଏବଂ ଆମର ଗୋଟିଏ ଲକ୍ଷ୍ୟ ହେବ, ଆମେ ରାଜ୍ୟରେ ବିକାଶ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।